ନମସ୍କାର, ମୁଁ ଅଞ୍ଜନା। ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏଇ ଚ୍ୟାନେଲକୁ। ଆପଣମାନଙ୍କୁ ସରସ୍ୱତୀ ପୂଜା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ସୁସ୍ଥ ଥିବେ। ତେବେ ଆସନ୍ତୁ, ଏଇ ଭିଡିଓ ଜରିଆରେ ଆପଣମାନେ ଜାଣିପାରିବେ ସରସ୍ୱତୀ ପୂଜା 2025ରେ କେବେ ପଡୁଛି, କୋଉ ତାରିଖରେ ଏବଂ କୋଉ ଦିନ ପଡୁଛି। ତା ସହିତ ସରସ୍ୱତୀ ପୂଜାର କୋଉ କାମ କରିବା, କୋଉ କାମ ନ କରିବା, ପୂଜା ପଦ୍ଧତି ବା ବିଧି, ପୂଜାର ନିୟମ ଯେତେ ସବୁ ରହିଛି, ତା ବିଷୟରେ ଆପଣମାନେ ଜାଣିପାରିବେ ଏହି ଭିଡିଓ ଜରିଆରେ। ତେବେ ଆସନ୍ତୁ, ଆଜିର ଭିଡିଓଟି ଷ୍ଟାର୍ଟ କରିବା। ଯେମିତିକି ଆପଣମାନେ ଜାଣିଛନ୍ତି, ମା ସରସ୍ୱତୀ ଦେବୀ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ସେଇ ଦିନକୁ ଆମେମାନେ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ବୋଲି କହିଥାଉ। ସେହି ଦିନ ମାଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା କରିଥାଉ ଆମେମାନେ। ଯେମିତିକି ଏ ବର୍ଷ 2025 ମସିହା ଫେବୃଆରୀ 2 ତାରିଖରେ ପଡୁଛି ଏବଂ 3 ତାରିଖରେ ମଧ୍ୟ ପଡୁଛି। 2 ଦିନ ପଡୁଛି, 2 ତାରିଖ ଏବଂ 3 ତାରିଖରେ। ଏବେ ଆପଣମାନେ କେମିତି ସରସ୍ୱତୀ ପୂଜା ଆରମ୍ଭ କରିବେ ବା ମା ସରସ୍ୱତୀ ଦେବୀଙ୍କୁ କେମିତି ପୂଜା ଅର୍ଚ୍ଚନା କରିବେ, ଆସନ୍ତୁ ଜାଣିବା। ସର୍ବପ୍ରଥମେ ଆପଣମାନେ ସରସ୍ୱତୀ ଦେବୀଙ୍କର ମୂର୍ତ୍ତି ବା ପ୍ରତିମାକୁ ଆଣନ୍ତୁ। ତାଙ୍କୁ ଏକ ଆସନ ଉପରେ ବସନ୍ତୁ। ଆସନ ତଳେ ଧଳା ରଙ୍ଗର କପଡା ହେଇଥାଉ, ହଳଦିଆ ରଙ୍ଗର କପଡା ହେଇଥାଉ କିମ୍ବା ପିସ୍ତା କଲର କପଡା ହେଇଥାଉ, ଆପଣମାନେ ସେଇଠି ବିଛେଇ ଦେବେ। ତା ସହିତ ମାଙ୍କ ପୂଜାରେ ଆପଣମାନେ ହଳଦିଆ କିମ୍ବା ଧଳା ଫୁଲ ଅଧିକରୁ ଅଧିକ ଆଣି ମାଙ୍କୁ ପୂଜା ଅର୍ଚ୍ଚନା କରିବେ ଏବଂ ମାଙ୍କୁ ସନ୍ତୁଷ୍ଟ କରିବେ। ସେଦିନ କରିବା ପାଇଁ ନିହାତି ଚେଷ୍ଟା କରିବେ, କାହିଁକି ନା ମାଙ୍କୁ ଧଳା ରଙ୍ଗର ଏବଂ ହଳଦିଆ ରଙ୍ଗର ଫୁଲ ବହୁତ ଭଲ। ସେଦିନ ଆପଣମାନେ ନିହାତି ଭାବରେ ଏଇ ଦୁଇ କଲର ଫୁଲ ଲଗେଇବେ। ତା ସହିତ ଆପଣମାନେ ମାଙ୍କୁ ପ୍ରସାଦ କଣ ଚଢେଇବେ? ବୁନ୍ଦି ଚଢେଇବେ। ଯେକୌଣସି ବୁନ୍ଦି, ଆପଣମାନେ ଯୋଉ ବୁନ୍ଦି ଲଡୁ ବନେଇକି ମାଙ୍କ ପାଖରେ ଅର୍ପଣ କରିବା ପାଇଁ ଚେଷ୍ଟା କରିବେ। ତା ସହିତ ମୌସୁମୀ ଫଳ, ଯୋଉଟା କି ଏବେ ସିଜନ ଫଳ ମିଳୁଛି, ମୌସୁମୀ ଫଳ ଆପଣମାନଙ୍କୁ ଇଜିଲି ମିଳିଯିବ ବଜାରରେ। ଆପଣମାନେ ବଜାରରୁ ଆଣିକି ମାଙ୍କ ପାଖରେ ସେ ଫଳକୁ ପ୍ରସାଦ ଲଗେଇ ପାରିବେ। ତା ସହିତ ଆପଣମାନେ କଣ କରିବେ? କ୍ଷୀରି ବନେଇ ପାରିବେ। ଘରେ ନିଜ ହାତରେ କ୍ଷୀରି ବନେଇବେ ଏବଂ ମାଙ୍କୁ ଅର୍ପଣ କରି ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବେ। ଭୋଗ ଚଢେଇବେ ମାଙ୍କ ପାଖରେ। ଏଇ ସବୁ ଭୋଗ ଲଗେଇବା ପାଇଁ ନିହାତି ଧ୍ୟାନ ଦେବେ ଏବଂ ମା ସରସ୍ୱତୀ ଦେବୀଙ୍କୁ ଚନ୍ଦନ ସିନ୍ଦୁର ଲଗେଇବେ, ଫୁଲ ଚଢେଇବେ, ଭୋଗ ଲଗେଇବେ, ମାଙ୍କୁ ବିଶେଷ ଭାବରେ ପୂଜା ଅର୍ଚ୍ଚନା ଆରମ୍ଭ କରିବେ ସେଦିନ। ତାପରେ କଣ କରିବେ? ତା ସହିତ ଗଣେଶ ଠାକୁରଙ୍କୁ ଆପଣମାନେ ମା ସରସ୍ୱତୀ ଠାକୁରଙ୍କ ପାଖରେ ବସେଇବେ ଏବଂ ତାଙ୍କର ପୂଜା ଅର୍ଚ୍ଚନା ବିଶେଷ ଭାବରେ କରିବେ। ଏହା ନିହାତି କରିବା ଆବଶ୍ୟକ। ଏହା ଜମା ବି ଆପଣମାନେ ଭୁଲିବେନି। ଆପଣମାନେ ଗଣେଶ ଠାକୁରଙ୍କୁ ମାଙ୍କ ପାଖରେ ବସେଇକି ପୂଜା ଅର୍ଚ୍ଚନା କରିବେ ସର୍ବପ୍ରଥମେ। ସେଇଦିନ ଆପଣମାନେ ମାଙ୍କ ପାଖରେ ଆପଣମାନେ ହଳଦିଆ କଲର ଚୁଡି, ହଳଦିଆ କଲର ବିନ୍ଦି, ହଳଦିଆ କଲର ଶାଢୀ ଲଗେଇବେ, ହଳଦିଆ କଲର ଫୁଲ ଲଗେଇବେ ଆଉ ବୁନ୍ଦି ଲଡୁ, ଯୋଉଟା କି ହଳଦିଆ କଲର ବି ଦେଖାଯାଇଥାଏ, ବୁନ୍ଦି ଲଡୁ, ଏସବୁ ଆପଣମାନେ ମାଙ୍କ ପାଖରେ ଅର୍ପଣ କରି ମାଙ୍କର ବିଶେଷ ପୂଜା ଆରମ୍ଭ କରିବେ ଏବଂ ମାଙ୍କୁ ସନ୍ତୁଷ୍ଟ କରିବାରେ ସଫଳତା ଜାରି ରଖିବେ। ଆପଣମାନେ ଦେଖିବେ, ମାଙ୍କୁ ପୂଜା ଅର୍ଚ୍ଚନା କରିବେ ନା, ଆପଣଙ୍କୁ ସଫଳ ମିଳିବ। ଆପଣ ମାଙ୍କ ଆଶୀର୍ବାଦ ପାଇବା ପାଇଁ ହେଲେ ଆପଣମାନେ ମାଙ୍କର ବିଶେଷ ପୂଜା ଆରମ୍ଭ କରିବା ପୂର୍ବରୁ ତାଙ୍କର ସମସ୍ତ ପୂଜା ବିଧି ବିଷୟରେ ଜାଣିନେବା ଉଚିତ ଏବଂ ସମୟ ଦେଖି ସବୁ କିଛି ଯୋଗାଡ଼ କରି ରଖିଦେବେ ପୂର୍ବ ଦିନ ରାତିରେ। ଏବଂ ଫେବୃଆରୀ 2 ତାରିଖରେ ଯୋଉ ପଡୁଛି, ସେ ଦିନ ଆପଣମାନେ ମାଙ୍କର ପୂଜା ସମସ୍ତ ନୀତି ନିୟମ ସହିତ କରିବେ, ଯାହାଫଳରେ ମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡିବ ଏବଂ ଆପଣମାନଙ୍କର ଯାହା ବି ମନର ଅଛି ସଂକଳ୍ପ, ତାହା ପୂରଣ ହେବ। ତା ସହିତ ଆପଣମାନେ ଯୋଉ ବହି ଅଛି, ଛୋଟ ଛୋଟ ପିଲାଙ୍କର ବହି କିମ୍ବା ଆପଣମାନେ ଯେଉଁ ଜିନିଷ ପ୍ରତି ପ୍ରିୟ ହେଉଛନ୍ତି, ଆପଣଙ୍କ ପାଖରେ ଯେକୌଣସି କଳା ରହିଛି, ଶିକ୍ଷାଗତରେ ହେଇଥାଉ, ଯେକୌଣସି ବାଦ୍ୟଯନ୍ତ୍ର ବି ଯଦି ଆପଣମାନଙ୍କ ପାଖରେ ଅଛି, ଆପଣମାନେ ଗୀତ ଗାଇବାରେ ଯଦି ଇଣ୍ଟରେଷ୍ଟ ଅଛନ୍ତି, ଆପଣମାନେ ଗୀତ ଗାଆନ୍ତି ଭଲ, ତ ତା ପାଇଁ ତ ବୀଣା ଆବଶ୍ୟକ ହୁଏ କି ଆଉ ଯେକୌଣସି ସବୁ ଯେତେ ସବୁ ସାମଗ୍ରୀ ରହିଛି, ସେ ସବୁ ଆପଣମାନେ ମା ସରସ୍ୱତୀଙ୍କ ପାଖରେ ସେଦିନ ଅର୍ପଣ ନିହାତି କରନ୍ତୁ। ତା ଫୁଲରେ ଚନ୍ଦନ ଏବଂ ହଳଦୀ ଲଗେଇ, ସିନ୍ଦୁର ଲଗେଇ ବହି ଉପରେ ରଖନ୍ତୁ, ବାଦ୍ୟଯନ୍ତ୍ର ଉପରେ ରଖନ୍ତୁ, ଯାହାଫଳରେ ଆପଣମାନଙ୍କର ପୂଜା ଯୋଉ ମନର ସଂକଳ୍ପ, ତାହା ନିଶ୍ଚୟ ପୂରଣ ହେବ ଏବଂ ଆପଣମାନଙ୍କ ପୂଜାରେ ମା ସରସ୍ୱତୀ ଦେବୀ ତାଙ୍କର କୃପା ଦୃଷ୍ଟି ରଖିବେ। ତା ସହିତ ଆପଣମାନେ କଣ କରିବେ? ସରସ୍ୱତୀ ଦେବୀଙ୍କୁ ବିଶେଷ ଭାବରେ ଆପଣମାନେ ଆରତି କରିବେ। ଆରତି କରିସାରିଲା ପରେ ତାଙ୍କର ପ୍ରସାଦକୁ ବାଣ୍ଟିବେ ଏବଂ ନିଜେ ମଧ୍ୟ ଖାଇବେ। ଯେମିତିକି ଆପଣମାନେ ଜାଣିଛନ୍ତି, ମା ସରସ୍ୱତୀ ଦେବୀଙ୍କର ଜନ୍ମ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ହେଇଥିଲା। ସେଦିନ ମା ଯେତେବେଳେ ଜନ୍ମ ହେଇଛନ୍ତି, ସେଇ ଦିନଟିକୁ ଆମେ ମାନେ ବହୁତ ଧୁମଧାମରେ ପାଳନ କରୁଛୁ। ତାହାକୁ ବସନ୍ତ ପଞ୍ଚମୀ ବୋଲି ମଧ୍ୟ କୁହାଯାଏ। ଯେତେବେଳେ ମା ସରସ୍ୱତୀ ଦେବୀ ଜନ୍ମଗ୍ରହଣ କରିଥିଲେ, ସେ ତାଙ୍କ ଗୋଟେ ହାତରେ ବୀଣା, ଗୋଟେ ହାତରେ ମାଳା ଏବଂ ଗୋଟେ ହାତରେ ବହି ନେଇ ସେ ଜନ୍ମଗ୍ରହଣ କରିଥିଲେ, ଏମିତି ଶାସ୍ତ୍ର ଅନୁସାରେ କୁହାଯାଇଛି। ଯୋଉଟା କି ଆମେ ମାନେ ଯେତେବେଳେ ମାଙ୍କ ସରସ୍ୱତୀ ଦେବୀଙ୍କର ମୂର୍ତ୍ତି ଦେଖୁଛୁ, ମା କେମିତି ରୂପରେ ଅଛନ୍ତି, ସେ ସେମିତି ରୂପରେ ହିଁ ଜନ୍ମଗ୍ରହଣ କରିଥିଲେ। ତା ସହିତ ମା ପଦ୍ମ ଉପରେ ବସି ସେ ବିରାଜିତ ହେଇଥିଲେ, ଯୋଉଟା କି ଆମେ ମାନେ ଜାଣିଛୁ, ଯୋଉଟା କି ଆମେ ପୌରାଣିକ କଥା ଅନୁଯାୟୀ ଆମେ ମାନେ ଶୁଣିଛୁ ବା ଜାଣିଛୁ। ଆପଣ ମାନେ ଜାଣିଥିବେ, ମା ସରସ୍ୱତୀ ଦେବୀ ସିଏ ହଉଛନ୍ତି ଶିକ୍ଷା କ୍ଷେତ୍ରରେ, ସ୍ୱର କ୍ଷେତ୍ରରେ ଆଉ ବାଣିଜ୍ୟ କ୍ଷେତ୍ରରେ ସେ ବିଶେଷ ଭାବରେ ପରିଚିତ। ତା ସହିତ ଶିଳ୍ପ କ୍ଷେତ୍ରରେ ମଧ୍ୟ ସେ ବିଶେଷ ଭାବରେ ପରିଚିତ ଅଛନ୍ତି। ଏହି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମ ତିଥିକୁ ବି, ଯୋଉଟା କି ସରସ୍ୱତୀ ପୂଜା ଆମେ ମାନେ କହିଥାଉ, ସେଇ ଦିନକୁ ମଧ୍ୟ କଣ କୁହାଯାଏ? ଶ୍ରୀ ପଞ୍ଚମୀ ମଧ୍ୟ କୁହାଯାଇଥାଏ। ତା ସହିତ ମାଘ ପଞ୍ଚମୀ ମଧ୍ୟ କୁହାଯାଇଥାଏ। କେହି କେହି ଜାଗାରେ ମା ସରସ୍ୱତୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ତା ସହିତ କାମଦେବୀ ଆଉ ରତିକୁ ମଧ୍ୟ କେହି କେହି ଜାଗାରେ ପୂଜା କରିଥାନ୍ତି। ତା ସହିତ ଆଉ କେହି କେହି ଜାଗାରେ ମଧ୍ୟ ମା ଲକ୍ଷ୍ମୀକୁ ଆରାଧନା କରି ମାଙ୍କର ବିଶେଷ ପୂଜା କରିଥାନ୍ତି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଚ୍ୟାନେଲରେ ନୂଆ ଅଛନ୍ତି ବା ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତେବେ ଭିଡ଼ିଓକୁ ସର୍ବପ୍ରଥମେ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟା ଆପଣମାନଙ୍କ ପାଇଁ ବିଶେଷ ଭାବରେ ଉପଯୋଗୀ ହେବ ଆଉ ମୋ ପାଇଁ ବି ମଧ୍ୟ ବହୁତ ଭଲ ଭାବରେ ଉପଯୋଗୀ ହେବ। କେତେବେଳେ? ଯେତେବେଳେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସେତେବେଳେ ମୁଁ ଜାଣିପାରିବି କି ସେଇ ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ମୁଁ ଜାଣିପାରିବି ଆପଣମାନେ ମୋ ଭିଡ଼ିଓକୁ କେତେ ପସନ୍ଦ କରୁଛନ୍ତି ଆଉ ମୋ ପାଇଁ କେତେ ଉପଯୋଗୀ। ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ, ଯାହାଫଳରେ ଆପଣମାନେ କିଛି ନୀତି ନିୟମ, ଆଗକୁ ଯେଉଁ ଯେଉଁ ଭିଡ଼ିଓ ମୁଁ ବନେଇବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିବ, ଯାହାଫଳରେ ଆପଣମାନେ ବହୁତ ଖୁସିରେ ସେ ଭିଡ଼ିଓଟିକୁ ଦେଖିବେ, ଜାଣିବେ, କିଛି କିଛି ନୂଆ କଥା ମଧ୍ୟ ଶିଖିବାକୁ ପାଇବେ। ପୂଜା ବିଧି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ସର୍ବପ୍ରଥମେ ସକାଳେ ଜଲ୍ଦି ଉଠିଯିବେ। ଜଲ୍ଦି ଉଠିଗଲା ପରେ ଆପଣମାନେ ସ୍ନାନ ସର୍ବପ୍ରଥମେ ସାରିବେ। ଗଙ୍ଗା ଜଳ ପକେଇକି ପାଣିରେ ସ୍ନାନ କରିବେ, ତା ସହିତ ସୂର୍ଯ୍ୟଙ୍କୁ ପାଣି ଚଢେଇବେ। ତାପରେ ଆପଣମାନେ ଆସି ସଫା ସୁତୁରା ଡ୍ରେସ୍ ପିନ୍ଧି ପାରିବେ କିମ୍ବା ନୂଆ ଯଦି କିଛି ଡ୍ରେସ୍ ଆଣିଛନ୍ତି, ତାହା ମଧ୍ୟ ଆପଣମାନେ ପିନ୍ଧି ପାରିବେ। ଏବଂ ସେଦିନ ଆପଣମାନେ ଟ୍ରାଏ କରିବେ କିଛି ନ ଖାଇବା ପାଇଁ, ଯେତେ ପର୍ଯ୍ୟନ୍ତ ମାଙ୍କର ପୂଜା ଶେଷ ନ ହେଇଛି ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କର ବ୍ରତ ରଖିବା ପାଇଁ ଚେଷ୍ଟା କରିବେ, ବ୍ରତ ଭାଙ୍ଗିବା ପାଇଁ ଚେଷ୍ଟା କରିବେ ନାହିଁ। ଯେତେବେଳେ ଆପଣମାନେ ପୂଜା ସରିବ, ସେତେବେଳେ ଆପଣମାନେ ଆପଣମାନଙ୍କର ବ୍ରତ ଭାଙ୍ଗି କିଛି ନା କିଛି ଖାଇ ନେବେ। ଆଉ ସରସ୍ୱତୀ ପୂଜାରେ ଆପଣମାନେ ଆପଣମାନେ ଫଳ ବି ଖାଇପାରିବେ। କେହି କେହି ଉପବାସ କରିଥାନ୍ତି, ମାଙ୍କର ବ୍ରତ ରଖିଥାନ୍ତି, ଫଳମୂଳ ଖାଇ ଦିନ ଯାକ ରହିଥାନ୍ତି। ଆଉ କେହି କେହି କିଛି ରୁଟି ଖାଇଥାନ୍ତୁ କିମ୍ବା କିଛି ଖେଚୁଡ଼ି ବନେଇ ଖାଇଥାନ୍ତି ସେମାନେ। ଏମିତି କରି ଆପଣମାନେ ଖାଇପାରିବେ। ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ଦିନ ଆପଣମାନେ ଚେଷ୍ଟା କରିବେ କି ହଳଦିଆ କଲରର କପଡ଼ା ପିନ୍ଧିବା ପାଇଁ ବା ବସ୍ତ୍ର ପିନ୍ଧିବା ପାଇଁ। ସେ ଦିନ ଆପଣମାନେ ମାଙ୍କ ପାଖରେ ବି ହଳଦିଆ କଲର ବସ୍ତ୍ର ଚଢେଇବେ, ଯାହାଫଳରେ ମା ବହୁତ ଖୁସି ହେବେ। ପିସ୍ତା କଲର କପଡ଼ା ବି ଚଢେଇ ଦେଇପାରିବେ କିମ୍ବା ଧଳା କଲର କପଡ଼ା ମଧ୍ୟ ଦେଇପାରିବେ। କିନ୍ତୁ ଟ୍ରାଏ କରିବେ କଳା କଲର କପଡ଼ା ଯେମିତି ମାଙ୍କ ପାଖରେ ନ ଲାଗେ କି ଆପଣମାନେ କଳା କଲର କପଡ଼ା ଯେମିତି ସେଦିନ ନ ପିନ୍ଧନ୍ତୁ, ଏହା ପ୍ରତି ଆପଣମାନେ ଧ୍ୟାନ ଦେବେ। ଏବଂ ସେଦିନ ମାଙ୍କର ପୂଜା ବିଶେଷ ଭାବରେ କରନ୍ତୁ। ମାଙ୍କ ପାଖରେ ଦୀପ ଲଗାନ୍ତୁ। ଆପଣମାନଙ୍କର ସଂକଳ୍ପ ଦୀପ, ଯାହା ବି ଆପଣଙ୍କ ମନରେ ସଂକଳ୍ପ ରହିଛି, ସେ ସଂକଳ୍ପ ନେଇ ମାଙ୍କ ଆଗରେ ଦୀପ ଜଳାନ୍ତୁ। ସେଦିନ ଯେତେବେଳେ ଆପଣମାନେ ମାଙ୍କୁ ବିଶେଷ ପୂଜା ଆରମ୍ଭ କରୁଛନ୍ତି ମାଙ୍କର, ସେତେବେଳେ ଆପଣମାନେ ଆପଣମାନଙ୍କ ମନରେ ସଂକଳ୍ପ ନେବେ ଏବଂ ସେଦିନ କିଛି ନା କିଛି ମନ୍ତ୍ର ପଢିବା ପାଇଁ ଚେଷ୍ଟା କରିବେ। ଯଦି ଆପଣମାନଙ୍କୁ କିଛି କୌଣସି ବି ମନ୍ତ୍ର ଆସୁନା କି ଆପଣମାନେ କୌଣସି ବି ମନ୍ତ୍ର ମନେ ରଖିନାହାନ୍ତି, ଏମିତି ବି ହେଇପାରେ, କେହି ବି ମାଙ୍କର ହଉ ବା ଯେକୌଣସି ଯୋଉ ପୂଜା ପୂଜା ପଦ୍ଧତି ମନ୍ତ୍ର ମନେ ରଖିପାରନ୍ତିନି। ସମସ୍ତଙ୍କ କ୍ଷେତ୍ରରେ ତାହା ଯୋଗ୍ୟ ନୁହଁ। ଯୋଗ୍ୟ ନୁହଁ, ଯୋଉମାନେ ମନେ ରଖିପାରନ୍ତି ଭଲ। ଯୋଉମାନେ ମନେ ରଖିପାରୁନାହାନ୍ତି, ମୁଁ ସେମାନଙ୍କ ପାଇଁ କହୁଛି। ସେମାନେ ଯଦି ମନେ ନ ରଖିପାରିଲେ ତ କେମିତି ସେମାନଙ୍କର ପୂଜା ସେମାନେ କରିପାରିବେ, ମାଙ୍କର ବିଶେଷ ପୂଜା ଆରମ୍ଭ କରିପାରିବେ ଏବଂ ମାଙ୍କୁ ସନ୍ତୁଷ୍ଟ କରିପାରିବେ? କିଛି ନା କିଛି ମନ୍ତ୍ର ତ ଅଛି ନା ମାଙ୍କ ଆଗରେ କହିବା ପାଇଁ। ତ ଯଦି ଆପଣମାନଙ୍କୁ କୌଣସି ବି ମନ୍ତ୍ର ଆସୁନାହିଁ ନା, ତ ଆପଣମାନେ କଣ କରିବେ? କେବଳ ଏମ୍ ଜପ କରିବେ। ମାଙ୍କ ପାଖରେ ଏମ୍ ବାରମ୍ବାର ଜପ କରିବେ। ମାଙ୍କର ଯୋଉ କୃପା ଦୃଷ୍ଟି ନା ବହୁତ ରହିବ। ମାଙ୍କର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ବହୁତ ପଡିବ। କୃପା ଦୃଷ୍ଟି ପାଇଲା ପରେ ନା ଆପଣମାନଙ୍କର ଯୋଉ ସଂକଳ୍ପ ତାହାର ସଫଳ ହବ। ଯୋଉ ସଂକଳ୍ପ ନେଇ ପୂଜା କରୁଛନ୍ତି, ଆରମ୍ଭ କରୁଛନ୍ତି, ତାହା ସଫଳ ହେବ। ଏ ମନ୍ତ୍ରଟିକୁ ଛୋଟ ପିଲା ବି ମଧ୍ୟ କହିପାରିବେ ଆଉ ବଡ ଲୋକ ବି କହିପାରିବେ, ଯୋଉମାନେ ମନେ ରଖି ପାରୁନାହାନ୍ତି। କାହିଁକି ନା ମା ହେଉଛନ୍ତି ବୁଦ୍ଧି ଏବଂ ସଙ୍ଗୀତ ଏବଂ କଳା ଏବଂ ବିଜ୍ଞାନ, ଶିଳ୍ପ କ୍ଷେତ୍ରରେ ତାଙ୍କର ଯୋଉ ବିଶେଷ ଭୂମିକା ରହିଛି। ତ ମାଙ୍କର ଯୋଉ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ, ସେଥିପାଇଁ କେମିତି ରହିବ? ଆପଣମାନେ ମାଙ୍କର ଏମ୍ ମନ୍ତ୍ରଟିକୁ ପଢିବେ, ଜପ କରିବେ, ଯାହାଫଳରେ ଆପଣମାନେ ମାଙ୍କର କୃପା ଦୃଷ୍ଟି ସଫଳ ପ୍ରାପ୍ତି କରିପାରିବେ। ତା ସହିତ ଜରୁରୀ ନୁହଁ କି ମାଙ୍କ ଆଗରେ ଆପଣମାନେ ମାଳ ଜପି ମନ୍ତ୍ର ଜପ କରନ୍ତୁ, ତାହା କୌଣସି ଭାବରେ ଆବଶ୍ୟକତା ପଡିବନି। ଯଦି ଆପଣମାନଙ୍କ ପାଖରେ ମାଳ ବି ନାହିଁ, ତେବେ ଆପଣମାନେ ଆପଣ ମାଙ୍କ ପାଖରେ ବା ମାଙ୍କ ସାମ୍ନାରେ ବସିଯିବେ ଏବଂ ନିଜର ସଂକଳ୍ପ ନେଇ ଏମ୍ ଉଚ୍ଚାରଣ କରିବେ ବା ମନ୍ତ୍ରଟିକୁ ଜପ କରିବେ, ତ ସେଥିରେ ବି ମା ସନ୍ତୁଷ୍ଟ ହେବେ ଆପଣଙ୍କ ଉପରେ। ବସନ୍ତ ପଞ୍ଚମୀ ଦିନ ବା ସରସ୍ୱତୀ ପୂଜା ଦିନ, ସେଦିନ ଆପଣମାନେ ଆପଣମାନଙ୍କର ଯୋଉ ନିତ୍ୟକର୍ମ ସାରି ସାରିଲା ପରେ ଯୋଉ ଖଟୁଲି ଉପରେ ମାଙ୍କୁ ବସୁଛନ୍ତି ନା ଆରାଧନା କରୁଛନ୍ତି, ସେ ଖଟୁଲି ତଳେ ଆପଣମାନେ କେମିତି କଣ କରିବେ ନା, ସେଦିନ ରଙ୍ଗର ବିଶେଷ ଭୂମିକା ରହିଛି। ତ ଆପଣମାନେ କଣ କରିବେ? ସେଦିନ ରଙ୍ଗୋଲି ବନେଇବେ। ରଙ୍ଗୋଲି ଯେହେତୁ ଆମେ ମାନେ ଯେହେତୁ ହିନ୍ଦୁ ଫେଷ୍ଟିଭାଲ, ଆମ ପରମ୍ପରା ଅନୁଯାୟୀ ଆମେ ସବୁ ପ୍ରତ୍ୟେକ ଫେଷ୍ଟିଭାଲରେ କିଛି ନା କିଛି ରଙ୍ଗୋଲି ଆମେ ପକେଇଥାଉ। ପ୍ରତ୍ୟେକ ପୂଜାରେ ରଙ୍ଗୋଲି ପକେଇଥାଉ। କିନ୍ତୁ ମା ସରସ୍ୱତୀ ଦେବୀଙ୍କ ପୂଜାରେ ମଧ୍ୟ ଆପଣମାନେ ସେମିତି ରଙ୍ଗୋଲି ଗୋଟେ ପକେଇଦେବେ ମାଙ୍କ ସାମ୍ନାରେ। ଆପଣମାନେ ସେଦିନ କଣ କରିବେ? ଗୋଟେ ମାଳର ରଙ୍ଗୋଲି ବନେଇ ପାରିବେ କିମ୍ବା ପୁସ୍ତକର ମଧ୍ୟ ରଙ୍ଗୋଲି ବନେଇ ପାରିବେ। ଯଦି କିଛି ବି ରଙ୍ଗୋଲି ଆପଣମାନଙ୍କୁ ଆସୁନାହିଁ, ସ୍ୱସ୍ତିକ ତ ବନେଇ ପାରିବେ। ସ୍ୱସ୍ତିକ ମଧ୍ୟ ସେଠି ରଙ୍ଗୋଲି କାଟି ପାରିବେ ମାଙ୍କ ସାମ୍ନାରେ। ତା ଉପରେ ପିଢା ରଖି ଆପଣମାନେ ମାଙ୍କର ପୂଜା ଆରମ୍ଭ କରିପାରିବେ। ଯେତେବେଳେ ଆପଣମାନେ ମାଙ୍କର ପୂଜା ଆରମ୍ଭ କରୁଛନ୍ତି, ଆପଣମାନେ ଟ୍ରାଏ କରିବେ 9ଟାରୁ 12ଟା ଭିତରେ ସାରିବା ପାଇଁ। କାହିଁକି ନା ଆପଣମାନେ ଜାଣିଥିବେ, ଆମ ସ୍କୁଲ କଲେଜରେ କିମ୍ବା ଆମ ଯେକୌଣସି କଳା କ୍ଷେତ୍ରରେ, ଯେକୌଣସି ବାଣିଜ୍ୟ କ୍ଷେତ୍ରରେ, ଯୋଉ ଯାହା ଯୋଉଠି ବି ପୂଜା କରୁଛନ୍ତି, ପେଣ୍ଡାଲ ମାଧ୍ୟମରେ ପୂଜା କରୁଛନ୍ତି, ସେଠି ସବୁ ମାନେ ସକାଳେ ହିଁ ପୂଜା ଅର୍ଚ୍ଚନା କରାଯାଇଥାଏ। 9ରୁ 12 ଭିତରେ ଏମିତି ପୂଜା କରିଥାନ୍ତି। ସ୍କୁଲରେ ବି ସେମିତି ହେଇଥାଏ, 9ରୁ 12ଟା ଭିତରେ ପୂଜା ସରିଯାଇଥାଏ। ତାପରେ ଫିଷ୍ଟ ହେଇଥାଏ, ପିଲାମାନେ ବହୁତ ଖୁସି ହେଇଥାନ୍ତି। ଖାଇ ପିଇ 4ଟା ପର୍ଯ୍ୟନ୍ତ, 4ଟା ସୁଦ୍ଧା ସେମାନେ ଘରେ ପହଞ୍ଚି ଯାଇଥାନ୍ତି। ଆଉ ଯଦି ଘରେ ବି ଆପଣମାନେ ବିଶେଷ ପୂଜା କରୁଛନ୍ତି, ତେବେ ଘରେ ଆମ ଘରେ ଆଡେ 8ଟାରୁ 10ଟା ଭିତରେ ବା 11ଟା ପର୍ଯ୍ୟନ୍ତ ଆମେ ମାନେ ପୂଜା କରିଦେଇଥାଉ ଜଲ୍ଦି। କାହିଁକି ନା ଗାଁ ଆଡେ ଜଲ୍ଦି ହେଇଯାଇଥାଏ, ବ୍ରାହ୍ମଣ ମାନେ ଆସିଯାଇଥାନ୍ତି। ଗାଁରେ ବ୍ରାହ୍ମଣ ମାନେ ରହିଥାନ୍ତି ନା, ତ ସେଥିପାଇଁ ସେମାନେ ଜଲ୍ଦି ଜଲ୍ଦି ଆସିଥାନ୍ତି। ଆଉ ସେମାନଙ୍କର ବି ବହୁତ ଗୁଡ଼ାଏ ସବୁ ରହିଥାଏ ପୂଜା କରିବା ପାଇଁ, ସେମାନେ ଜଲ୍ଦି ଜଲ୍ଦି କରିକି ବି ଚାଲିଯାଆନ୍ତି। ତ ଏମିତି ବି ହୋଇଥାଏ। ଯେତେବେଳେ ଆପଣମାନେ ପୂଜା କରୁଛନ୍ତି, ସେଇ ଖଟୁଲି ଉପରେ ମାଙ୍କୁ ରଖୁଛନ୍ତି ବା ବିରାଜମାନ କରୁଛନ୍ତି, ତାଙ୍କର ଫଟୋ ହେଇଥାଉ, ପ୍ରତିମା ହେଇଥାଉ, ମୂର୍ତ୍ତି ହେଇଥାଉ, ତ ଆଗରେ ତାଙ୍କ ସାମ୍ନାରେ ଗଣେଶଙ୍କ ମୂର୍ତ୍ତି ତ ଆପଣ ରଖୁଛନ୍ତି। ଆଉ ଯଦି ଘଟ ବି ରଖୁଛନ୍ତି, ଘଟ ପୂଜା କରୁଛନ୍ତି, ତେବେ ଘଟ ରଖିବାର ବି ବିଶେଷ କିଛି ପଦ୍ଧତି ରହିଛି, ନୀତି ନିୟମ ରହିଛି, ବିଧି ରହିଛି। ଯେମିତିକି ଆମେ ଅଷ୍ଟକମଳ ଚିତା ପକେଇଥାଉ, ଚାଉଳରେ ହଳଦୀ ଗୋଳେଇକି କଲର କରିକି ଆମେ ମାନେ ପକେଇଥାଉ, ସେଥିରେ ଫୁଲ ଏମିତି ଆକୃତି ଦେଇଥାଉ, ତା ଉପରେ ଘଟ ବସେଇଥାଉ, ଏମିତି ପୂଜା କରିଥାଉ। ତ ସେମିତି ଚାହିଁଲେ ଆପଣମାନେ କରିପାରିବେ। ଆଉ ଯେତେବେଳେ ଆପଣମାନେ ଘଟ ବସଉଛନ୍ତି, ସ୍ୱସ୍ତିକ, ଘଟ ଉପରେ ସ୍ୱସ୍ତିକ ବନେଇଦେବେ କିମ୍ବା ଘଟ ପିତ୍ତଳର ଘଟ ହେଇଥିବା ଦରକାର। ଆପଣଙ୍କ ପାଖରେ ଯଦି ପିତ୍ତଳର ଘଟ ଅଛି, ସେଇଟା ନିହାତି ମାଙ୍କ ପାଖରେ ବସେଇବେ ଯଦି ଘଟ ବସେଇବା ପାଇଁ ଚାହୁଁଛନ୍ତି। କାହିଁକିନା ଘଟ ହିଁ ବସିଥାଏ, ପ୍ରତି ପୂଜାରେ ଘଟ ହିଁ ବସିକି ପୂଜା କରାଯାଇଥାଏ। ତ ଘଟଟି ପିତ୍ତଳର ହେଇଥିବା ଆବଶ୍ୟକ। ପିତ୍ତଳ ଉପରେ ସ୍ୱସ୍ତିକ ବନେଇ ଦେଇଥିବେ ସିନ୍ଦୁରରେ ବା କିମ୍ବା ହଳଦୀ ସିନ୍ଦୁର ମିଶା କରିକି, ଚନ୍ଦନ ହଳଦୀ ସିନ୍ଦୁର ମିଶା କରିକି ଆପଣମାନେ ସ୍ୱସ୍ତିକ ତା ଉପରେ ଆଙ୍କି ଦେଇଥିବେ। ଯେତେବେଳେ ଘଟ ଆପଣମାନେ ବସୁଛନ୍ତି, ସେ ଘଟରେ ଆପଣମାନେ ସେ ଘଟ ପୁରା ମୁହଁ ପର୍ଯ୍ୟନ୍ତ ପାଣି ଦେଇଦେବେ ସେଥିରେ, ତାପରେ ଗଙ୍ଗା ଜଳ ଦେଇଦେବେ। ତା ଭିତରେ ପାଣି ଗଙ୍ଗା ଜଳ ଦବା ନିହାତି ଆବଶ୍ୟକ। ସେଥିରେ ଆପଣମାନେ ସୁପାରି, ପଇସା ଗୋଟେ ଓ ଗୋଟେ 1 ଟଙ୍କାର କଏନ ବା ପଇସା ଯଦି ସିକ୍କା ଅଛି ଆପଣଙ୍କ ଆଗ ପାଖରେ, ସେଇଟା ମଧ୍ୟ ଆପଣମାନେ ପକେଇଦେବେ। ହଳଦୀ ଗୋଟେ ଯଦି ଥିବ, ଯଦି ଆପଣଙ୍କ ପାଖରେ ହଳଦୀ ଗୋଟେ ଆଣିକି ମଧ୍ୟ ତା ଭିତରେ ରଖିଦେବେ। ସେଇ ଘଟ ଉପରେ ଆପଣମାନେ ଆମ୍ବ ଡାଳ ରଖିଦେବେ। ଆମ୍ବ ଡାଳରେ ସାତଟା ପତ୍ର ଥିବ, ଏମିତି ଦେଖି ଆମ୍ବ ଡାଳ ଗୋଟେ ଆଣି ଲଗେଇଦେବେ, ଉପରେ ରଖିଦେବେ। ଚାଉଳ ମଧ୍ୟ ଥୋଇଦେବେ। ଆଉ ଆମ୍ବ ଡାଳରେ ଆପଣମାନେ କଣ କରିବେ? ହଳଦୀ ସିନ୍ଦୁର ନିହାତି ଲଗେଇବେ। ସବୁ ଡାଳ ମାନେ ସାତଟା ପତ୍ର ଉପରେ ହଳଦୀ, ଯୋଉ ଚନ୍ଦନ ହେଇଥାଉ, ହଳଦୀ ହେଇଥାଉ, ସିନ୍ଦୁର ହେଇଥାଉ, ଏମିତି ଟୋପା ଟୋପା ସବୁ ଲଗେଇଦେବେ। ଯଦି ଆପଣମାନେ ସହରରେ ରହୁଛନ୍ତି, ଆପଣଙ୍କ ପାଖରେ ଆମ୍ବ ପତ୍ର ନାହିଁ, ତେବେ କଣ କରିବେ? ଯଦି ଆମ୍ବ ପତ୍ର ନାହିଁ, ତେବେ ଆପଣମାନେ କଣ କରିବେ ନା ଅଶୋକ ପତ୍ର, ଅଶୋକ ଯୋଉଟା ଅଛି, ସେଇଟା ବି ଆଣିକି ଲଗେଇଦେବେ। ତା ସହିତ ଗୋଟେ ଚୂଳା ଥିବା ନଡିଆ ଆପଣମାନେ ତା ଉପରେ ଉପସ୍ଥାପନ କରିଦେବେ। ଆଉ ତା ସହିତ କଣ କରିବେ? ଯଦି ଆପଣଙ୍କ ପାଖରେ ଯଦି ପିତ୍ତଳର ଘଟି ମଧ୍ୟ ନାହିଁ ନା, ତ ଘଟି ଯଦି ନଥିବ, ତେବେ ଆପଣମାନେ ତମ୍ବା ଘଟି ମଧ୍ୟ ସେଠି ୟୁଜ କରିପାରିବେ। ଯାହା ପାଖରେ ଧରାଯାଉ ପିତ୍ତଳ ଘଟି ନାହିଁ, ତମ୍ବା ପାତ୍ର ମଧ୍ୟ କିଛି ଘଟି ଛୋଟ ହଉ କିମ୍ବା ବଡ ହଉ ଆଣିକି ଲଗେଇଦେବେ। ଯୋଉ ଚୂଳା ଥିବା ନଡିଆ ମୁଁ କହିଲି, ସେ ଚୂଳା ଥିବା ନଡିଆ ଉପରେ ଆପଣମାନେ ସଫେଦ କଲର କପଡା ଦେଇପାରିବେ, ହଳଦିଆ କଲର କପଡା ଦେଇପାରିବେ, ନାଲି କଲର କପଡା ମଧ୍ୟ ଦେଇପାରିବେ। ତା ଉପରେ ଆପଣମାନେ ରଖି ଗୁଡେଇ ଦେବେ, ଗୁଡେଇକି ସେଠି ରଖିଦେଇ ପାରିବେ। ଯୋଉ ନଡିଆକୁ ଆପଣମାନେ ସେଇ ଘଟ ଉପରେ ଉପସ୍ଥାପନା କରିବେ, ସେତେବେଳେ ସେ ଘଟର ମୁହଁ ଯେମିତି ଆପଣଙ୍କ ଆଡକୁ ହୋଇଥିବା ଆବଶ୍ୟକ। ଯେତେବେଳେ ଯୋଉ ନଡିଆ ଆପଣମାନେ ଦଉଛନ୍ତି ବା ଘଟ ଉପରେ ଉପସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ସେ ନଡିଆରେ ପାଣି ଥିବା ଆବଶ୍ୟକ। ବିନା ପାଣି ଥିବା ନଡିଆକୁ ଆପଣମାନେ ସେଠି ୟୁଜ କରିବେ ନାହିଁ। ସ୍ୱସ୍ତିକ ଘଟ ବନେଇଥିବେ, ସ୍ୱସ୍ତିକ ମୁହଁ ଆପଣ ଯେମିତି ପୂଜା କରିବେ, ବସିଛନ୍ତି, ମାଙ୍କୁ ଦେଖୁଛନ୍ତି, ଯେମିତି ସ୍ୱସ୍ତିକ ଆଉ ନଡିଆର ଯୋଉ ମୁହଁଟା, ସେଇଟା ଆପଣଙ୍କ ଆଡକୁ ହୋଇ ରହିଥିବା ନିହାତି ଆବଶ୍ୟକ। ଯେତେବେଳେ ମାଙ୍କ ପୂଜା କରୁଛନ୍ତି, ତ ମା ହେଉଛନ୍ତି ଶିକ୍ଷା କ୍ଷେତ୍ରରେ ତାଙ୍କର ବିଶେଷ ଭୂମିକା ରହିଛି। ଆଉ ସଙ୍ଗୀତ କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ଏସବୁ ହଉଛି ମାଙ୍କର, ଏସବୁ କ୍ଷେତ୍ରରେ ମାଙ୍କର ବିଶେଷ ଭୂମିକା ରହିଛି, ଯୋଉଟା କି ମୁଁ ଆପଣଙ୍କୁ ଆଗରୁ କହିଛି, ଏବେ ବି କହୁଛି। ପୂଜା ଯେତେବେଳେ କରିବେ, ସେତେବେଳେ ବୁକ୍, ବହି ସେ ସବୁ ମାଙ୍କ ସାମ୍ନାରେ ରଖିଦେବେ, ଘୁଙ୍ଗୁରୁ ରଖିଦେବେ, ବାଦ୍ୟଯନ୍ତ୍ର ରଖିଦେବେ, ଢୋଲ କିମ୍ବା ଯେକୌଣସି ବୀଣା ହେଇଥାଉ, ଯେକୌଣସି ଯାହା ବାଦ୍ୟଯନ୍ତ୍ର ଆପଣମାନେ ଯୋଉଥିରେ ବି କଳା ଆପଣମାନଙ୍କର ରହିଛି, ସେ ସବୁ ଜିନିଷ ଆଣି ମାଙ୍କ ପାଖରେ ଥୋଇଦେବେ। ତା ସହିତ ଆପଣମାନେ ମାଙ୍କ ସାମ୍ନାରେ ଘଣ୍ଟି ରଖିପାରିବେ ଆଉ ଶଙ୍ଖ ରଖିପାରିବେ, ବାସୁରୀ ରଖିପାରିବେ, ଦୀପ ଜଳେଇବା ଦୀପ ଲାଗିପାରିବେ। ମାଙ୍କର ଯୋଉ ପୂଜା ସାମଗ୍ରୀ ରହିଛି, ସେ ସବୁ ଆପଣମାନେ ଆପଣ ମାଙ୍କ ସାମ୍ନାରେ ରଖିବେ। ଯାହା ଦୀପ ଯେତେବେଳେ ଲଗୁଛନ୍ତି ମାଙ୍କ ପାଖରେ, ଆପଣମାନେ ଆପଣମାନଙ୍କର ସଂକଳ୍ପ ମନେ ମନେ ଯାହା ବି ଦୁଃଖ କଷ୍ଟ ଥାଉ, ସେ ସବୁ ଜଣାଉଛନ୍ତି ମାଙ୍କ ପାଖରେ। ଯେତେବେଳେ ଆରତି କରୁଛନ୍ତି, ସେତେବେଳେ ଜଣାଉଛନ୍ତି କି ନାଇଁ ମନର କଥା? ଆଉ ଯେତେବେଳେ ଶଙ୍ଖ ବଜାଉଛୁ, ସେ ଶଙ୍ଖ ମାଧ୍ୟମରେ ବି ଆପଣମାନଙ୍କର ଯୋଉ ମନରେ ଯୋଉ ଦୁଃଖ ଦରିଦ୍ର ରହିଛି, ଯୋଉ ସଂକଳ୍ପ ରହିଛି, ସେ ସବୁ ସେ ଶଙ୍ଖର ଧ୍ୱନି ବାଟେ ମାଙ୍କ ପାଖରେ ପହଞ୍ଚିବ। ଆପଣମାନଙ୍କର ଯୋଉ ମନରେ ଯୋଉ ସଂକଳ୍ପ, ସେଇଟା ମାଙ୍କ ପାଖରେ କେମିତି ପହଞ୍ଚିବ? ଶଙ୍ଖର ଧ୍ୱନି ମାଧ୍ୟମରେ ବି ପହଞ୍ଚିବ। ଯୋଉଟା କି ଦେବଦେବତା ମାନେ କେମିତି ଜାଣନ୍ତି? ଶଙ୍ଖର ଧ୍ୱନି ମାଧ୍ୟମରେ ସେମାନେ ଜାଣିଛନ୍ତି। ଶଙ୍ଖର ଧ୍ୱନି ବଜିଲା ମାନେ ସେମାନେ ଜାଣିପାରିବେ ଯେ କିଛି ବିପଦ ମାଡ଼ି ଆସୁଛି ଜନଜାତି ଉପରେ, କିଛି ସେମାନଙ୍କ ଉପରେ କିଛି ତ ପଡିଛି, ଯାହାଫଳରେ ସେମାନେ ଶୁଣିବାକୁ ପାଇପାରିଥାନ୍ତି। ଦେଇଥାନ୍ତି। ତ ଏମିତି ହିଁ ସବୁ ମାଙ୍କର ବିଶେଷ ପୂଜାରେ ଯାହା ଯାହା ସାମଗ୍ରୀ ଆବଶ୍ୟକ ହୁଏ, ସେଗୁଡ଼ିକ ମାଙ୍କ ସାମ୍ନାରେ ରଖିବା ପାଇଁ ଚେଷ୍ଟା କରିବେ। ମା ସରସ୍ୱତୀ ଦେବୀଙ୍କ ପାଖରେ ଆପଣମାନେ ହଳଦିଆ କଲର ହେଇଥାଉ, ଧଳା କଲର ହେଇଥାଉ, ଫୁଲମାଳ ନିହାତି ଦେବେ। ଗଣେଶଙ୍କ ପାଖରେ ବି ହଳଦିଆ କପଡ଼ା, ନାଲି କପଡ଼ା ହେଇଥାଉ କିମ୍ବା ଧଳା କପଡ଼ା ହେଇଥାଉ, ଏସବୁ ପ୍ରଦାନ କରିବେ। ଯଦି କପଡ଼ା ଦେଇ ପାରୁନାହାନ୍ତି ତ କଲୱା ଦେଇପାରିବେ। ସେତେବେଳେ ମାଙ୍କ ସାମ୍ନାରେ ରଖିପାରିବେ, ଗଣେଶଙ୍କ ପାଖରେ ଦେଇପାରିବେ ଆଉ ଘଟ ଉପରେ ମଧ୍ୟ ଦେଇପାରିବେ। ଯାହା ଯୋଉମାନେ ବସ୍ତ୍ର ପ୍ରଦାନ କରିପାରୁନାହାନ୍ତି, ସେମାନେ ଏସବୁ ମଧ୍ୟ ଦେଇପାରିବେ। ତା ସହିତ ଆପଣମାନେ ଦୁବ ଅର୍ପଣ କରିବେ। ଗଣେଶଙ୍କ ପାଖରେ ନାଲି ଫୁଲ ମଧ୍ୟ ଦେଇପାରିବେ ଆଉ ମାଙ୍କ ପାଖରେ ଧଳା ଫୁଲ, ହଳଦିଆ ଫୁଲ ହେଇଥାଉ, ସେ ଫୁଲକୁ ମାଙ୍କ ପାଖରେ ଅର୍ପଣ କରିବେ। ଏମିତି କରିବେ ଆଉ ପୁସ୍ତକ ଉପରେ ସବୁ ଆଡେ ସିନ୍ଦୁର ହଳଦୀ ଲଗେଇବେ, ପୂଜା କରିବେ, ପୁଷ୍ପ ଦେବେ, ଏମିତି ପୂଜା ଅର୍ଚ୍ଚନା କରିବେ। ଯେମିତି କି ଆପଣମାନେ ଜାଣିଛନ୍ତି, ମା ହେଉଛନ୍ତି ବିଦ୍ୟାର ଭଣ୍ଡାରୀ। ତ ପୁସ୍ତକ ଯେତେବେଳେ ଆମେ ମାନେ ଲଗାଉଛୁ, ଆଉ ଏମିତି ବି ଆମେ ମାନେ ଛୋଟବେଳୁ ବି ଶୁଣିଛୁ କି ବହିରେ ଯଦି ଆମର ପାଦ ଭେଟି ଯାଉଛି ବା ଗୋଡ ଭେଟି ଯାଉଛି, ଜଣାନ୍ତରେ ହେଉ କିମ୍ବା ଅଜାଣତରେ ହେଉ, ଆମେ ତୁରନ୍ତ ଝୁକିକି ନମସ୍କାର କରୁ ବହିକୁ ଛୁଇଁକି। ତ ଇଏ ହଉଛି ଆମର ଶିକ୍ଷାଗତ ଯୋଗ୍ୟତା। ଆମେ ପିଲାଟେ ବେଳୁ ଏସବୁ ଶିଖି ଆସିଛୁ ଆଉ ଆଗକୁ ମଧ୍ୟ ଏସବୁ ଜାରି ରହିବ ବା ଆମେ ମାନେ ନିଜର ପିଲା ସନ୍ତାନକୁ ମଧ୍ୟ ଏସବୁ ଶିକ୍ଷା କ୍ଷେତ୍ରରେ ଅବଗତ କରେଇବୁ। ତ ଇଏ ଶିକ୍ଷା କ୍ଷେତ୍ରରେ ମାଙ୍କର ବିଶେଷ ଭୂମିକା ରହିଛି, ଯୋଉଟା କି ଆପଣଙ୍କୁ ମୁଁ ଜଣେଇଲି। 2025ରେ ସରସ୍ୱତୀ ପୂଜା ଆସୁଛି। ଆପଣମାନଙ୍କ ମନରେ କେତେ ପ୍ରଫୁଲ୍ଲତା ଅଛି, ଭରି ଉଠିଛି ବା କେତେ ଆଗ୍ରହତା ବଢିଛି, ସେଇଟା ଆପଣମାନେ ଜାଣିଥିବେ। ଆଉ ମୋ ମନରେ କେମିତି ଆଗ୍ରହ ଆସିଛି, ସେଟା ମୁଁ ଯେ ଜାଣିଛି। ବିଶେଷ କରି ସରସ୍ୱତୀ ପୂଜା ଆସିଲେ ନା ଲୋକଙ୍କ ମନରେ ପ୍ରଫୁଲ୍ଲତା ଦ୍ୱିଗୁଣିତ ହେଇଯାଇଥାଏ। ସେମାନେ ମାଙ୍କର ପୂଜା ବହୁତ ଧୁମଧାମରେ, ବହୁତ ଶ୍ରଦ୍ଧାର ସହିତ ସେମାନେ ପାଳନ କରନ୍ତି। ସ୍କୁଲ, କଲେଜ ଏମିତି ପାଳନ କରନ୍ତି। ଏ ପୂଜା ଭିତରେ ନା କୋଉ କାମ କରିବା, କୋଉ କାମ କରିବାନି, ଏମିତି ଥାଏ, ଯାହାଫଳରେ ମା ସରସ୍ୱତୀ ବି ବହୁତ ରାଗ ଅଭିମାନ କରିଥାନ୍ତି ଆମ ଉପରେ। ପୁରାଣରେ ବା ଲେଖା ଅଛି ବା ଯୋଉଟା ବଡ ଗୁରୁଜନ ମାନେ କୁହନ୍ତି, ଯୋଉଟା ଆମେ ଶୁଣିଛୁ, ଶିକ୍ଷା କରିଛୁ, ସେଇଟା ମୁଁ ଆଜି ଆପଣମାନଙ୍କୁ ଜଣାଉଛି। ସରସ୍ୱତୀ ପୂଜା ଦିନ ପୂଜା ପାଠ, ହବନ ଏମିତି ସମସ୍ତେ କରିଥାନ୍ତି। ଆଗରୁ କରି ଆସୁଛନ୍ତି, ଏବେ ବି କରୁଛନ୍ତି, ଆଗକୁ ବି ମଧ୍ୟ ସେମାନେ କରିବେ। ଏହି ଦିନ ଆପଣମାନେ ଶ୍ରଦ୍ଧାର ସହିତ ଭଜନ କୀର୍ତ୍ତନ କରିବେ ମାଙ୍କ ସାମ୍ନାରେ। ଗାଁ ଗହଳିରେ କୋଉ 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 ଜାଗାରେ ଏମିତି ଭଜନ କୀର୍ତ୍ତନ ସେମାନେ କରିଥାନ୍ତି ଆଉ ତା ସହିତ ସେମାନେ ବିଭିନ୍ନ ପ୍ରକାର ଫଳ ଆକାରରେ ସେମାନଙ୍କୁ ପ୍ରସାଦ ଚଢେଇଥାନ୍ତି। ମା ସରସ୍ୱତୀ ଦେବୀଙ୍କୁ ବାଣୀ ବହୁତ ପସନ୍ଦ। ବାଣୀ ମାନେ ଯୋଉ ସ୍ୱର, କଣ୍ଠର ସ୍ୱର। ଆପଣମାନେ ଜାଣିଥିବେ, ମା ସରସ୍ୱତୀ ହେଉଛନ୍ତି ସଙ୍ଗୀତର ଦେବୀ। ତାଙ୍କର ସ୍ୱର, ସରସ୍ୱତୀ ଯାହା କଣ୍ଠରେ ବସିଥାନ୍ତି, ତାଙ୍କ ସ୍ୱର ମାନେ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ତ ସେଇଥିପାଇଁ କୁହାଯାଇଥାଏ କି ମା ସରସ୍ୱତୀ କଣ୍ଠରେ ବସିଛନ୍ତି ବା ବିରାଜମାନ ହେଇଛନ୍ତି, ଯୋଉମାନଙ୍କର ସ୍ୱର ମଧୁର ବହୁତ ଭଲ ଭାବରେ ରହିଛି। ଯୋଉମାନେ ଆପଣମାନେ କାହା କାହା ସ୍ୱରକୁ ପସନ୍ଦ କରନ୍ତି କି ନାହିଁ? ସଙ୍ଗୀତ ଶୁଣନ୍ତି କି ନାହିଁ? ଗୀତ ଶୁଣନ୍ତି ଆଉ ନିଜର ମନର ଯୋଉ ଥକାପଣ ଦୂର କରନ୍ତି ଗୀତ ଜରିଆରେ। ଗୋଟେ ଗୀତ ଶୁଣିଲା ପରେ ମନର ଯୋଉ ରାଗ ଅଭିମାନ କାହା ପ୍ରତି ବି ଥିବ ନା, ତାହା ହଠାତ୍ ତରଳି ଯିବ। ଏହା ଆପଣମାନେ ଜାଣିଥିବେ। ଆମର ମନକୁ ଶାନ୍ତ କରିବା ପାଇଁ ଆମେ ଗୀତ ଶୁଣିଥାଉ, ମୁଭି ଦେଖିଥାଉ, କିଛି କିଛି ନା କିଛି କରିଥାଉ ଆକ୍ଟିଭିଟି, ଯାହାଫଳରେ ଆମର ମନକୁ ସ୍ଥିର ରଖିବାରେ ସାହାଯ୍ୟ କରେ। ସେମିତି ବାଣୀରେ, କଥାରେ ମଧୁରତା ଆସିବା ନିହାତି ଆବଶ୍ୟକ। ମା କଥାରେ ଯଦି ମଧୁରତା ନାହିଁ, ମା ପସନ୍ଦ କରନ୍ତିନି। ତ ଆପଣମାନେ ଟ୍ରାଏ କରିବେ, ସେଦିନ କାହାକୁ ରାଗରେ କିଛି କହିବେ ନାହିଁ। ନିଜର ବାଣୀରେ ବା ମଧୁରତା ରଖିବେ ଆଉ ନିଜ କଥାରେ ମଧୁରତା ରଖିବେ। କାହା ପ୍ରତି କିଛି ଅଭଦ୍ରାମି କରିବେନି କିମ୍ବା କିମ୍ବା କିଛି କଟୁ କଥା କହିବେନି, ଯାହାଫଳରେ ତାର ମନ ଖରାପ ହେବ। ତ ସେଦିନ ଏସବୁ କଲେ ମା ସରସ୍ୱତୀ ଦେବୀ ଆପଣମାନଙ୍କ ଉପରେ ଅଭିମାନ କରିବେ, ରାଗ ରଖିବେ, ଆପଣମାନଙ୍କ ପୂଜାର ସଫଳ ହେବ ନାହିଁ ସେଦିନ। ଏ କଥା ପ୍ରତି ଆପଣମାନେ ଧ୍ୟାନ ଦେବା ନିହାତି ଆବଶ୍ୟକ। ପୂଜା ପାଇଁ ବ୍ରତ ରଖିବେ, ଉପବାସ ରଖିବେ, ସେଦିନ କିଛି ଖାଇବେ ନାହିଁ। ଆଉ ଯଦି ଆପଣମାନେ ଚାହିଁଲେ ଦିନ ଯାକ ବି ଉପବାସ ରଖିପାରିବେ, ନହେଲେ ଫଳମୂଳ ଖାଇ ଆପଣମାନେ ଆପଣମାନଙ୍କର ବ୍ରତ ରଖିବେ। ଯେତେ ପର୍ଯ୍ୟନ୍ତ ମାଙ୍କର ପୂଜା ଅର୍ଚ୍ଚନା ହେଇନାହିଁ, ସମ୍ପୂର୍ଣ୍ଣ ହେଇନାହିଁ, ସେତେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କର ବ୍ରତକୁ ନିହାତି ଭାବରେ ରଖିବେ। ସେଦିନ ଆପଣମାନେ ଟ୍ରାଏ କରିବେ, ମାଛ, ମାଂସ, ଅଣ୍ଡା ଏସବୁ କିଛି ଭକ୍ଷଣ କରିବେ ନାହିଁ। ସେଦିନ ଆପଣମାନେ ନିରାମିଷ ଖାଦ୍ୟ ଖାଇବେ। ଯେମିତି ପନିପରିବା ହେଇଗଲା, ଆପଣମାନେ ଖାଇପାରିବେ, ପନିର ଖାଇପାରିବେ ଆଉ ନହେଲେ ଫଳମୂଳ ଖାଇ ରହିପାରିବେ। ନହେଲେ ନହେଲେ ସାବୁ ବତରେଇକି ଆପଣମାନେ ଖାଇପାରିବେ, ନିଜର ବ୍ରତ ରଖିପାରିବେ ବା ନିଜ ବ୍ରତ ଭାଙ୍ଗି ପାରିବେ। ଆଉ ଫଳମୂଳ ଏମିତି ଚୁଡା ବଗେରା, ଚୁଡା ସହିତ ମିଶି ଏମିତି ଆପଣମାନେ ଖାଇପାରିବେ। ଦିନ ଯାକ ଉପବାସ ରଖିପାରିବେ। ତାପର ଦିନ ଆପଣମାନେ ଯେତେବେଳେ ସୂର୍ଯ୍ୟକୁ ପାଣି ନ ଦେଇଛନ୍ତି ବା ସ୍ନାନ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆପଣମାନେ ଆପଣଙ୍କର ବ୍ରତ ସେମିତି ରଖିବେ। ଯୋଉମାନେ ବ୍ରତ କରିପାରୁନାହାନ୍ତି, ସେମାନେ କଣ କରିବେ? ସେମାନେ ଫଳମୂଳ ଖାଇ ପୂଜା ସରିଲା ପର୍ଯ୍ୟନ୍ତ ସେମାନେ ବ୍ରତ ରଖିବେ, ତାପରେ ବ୍ରତକୁ ଭାଙ୍ଗିବେ। ଆପଣମାନେ ସରସ୍ୱତୀ ପୂଜା ଦିନ କାହାକୁ ମିଛ କଥା କହିବେ ନାହିଁ। ଯଦି ମିଛ କଥା ଆପଣମାନେ କାହାକୁ କହିଛନ୍ତି, ତେବେ ମା ସରସ୍ୱତୀ ଦେବୀ ଆପଣମାନଙ୍କ ଉପରେ ରାଗ ଅଭିମାନ ଏମିତି ରଖିବେ। ସମସ୍ତେ ସେଦିନ ଟ୍ରାଏ କରିବେ, ମିଛ କଥା କହିବେ ନାହିଁ। ସମସ୍ତଙ୍କ ପାଖରେ ଭଲ କଥା କହିବେ। ରହିବେ, ଫ୍ରେଣ୍ଡଲି ରହିବେ, ସତ୍ୟ କହିବେ। ଏମିତି ସେଦିନ ଆପଣମାନଙ୍କର ଦିନ କଟିବା ନିହାତି ଆବଶ୍ୟକ। ତା ସହିତ ଆପଣମାନେ କଣ କରିବେ ନା, ଭୁଲରେ ବି ମାଙ୍କ ପାଖରେ ଯୋଉ ବୁକ୍ ରଖିଥିବେ, ସେ ବୁକ୍ କୁ ସେଦିନ ଉଠେଇବେ ନାହିଁ। ସେଦିନ ମାଙ୍କ ପାଖରେ ସେମିତି ରଖିବେ। ତା ପରଦିନ ଆପଣମାନେ ସେ ବୁକ୍ କୁ ନେଇକି ଆସିବେ। ଯୋଉ ଦିନ ମାଙ୍କ ପାଖରେ ନିଜର ବୁକ୍ ଦେଇଥିବେ, ସେ ବୁକ୍ ଆଣି କିମ୍ବା ସେ ବୁକ୍ କୁ ଚିରିବେ ନାହିଁ। ସେଦିନ ବୁକ୍ କୁ ଚିରିଲେ ଏମିତି ମା ଆପଣଙ୍କ ଉପରେ ରାଗ ଅଭିମାନ କରିବେ। ତା ସହିତ ଆପଣମାନେ ଯଦି ସ୍ୱର ବା ବାଣୀ, ଏମିତି ଆପଣମାନେ ଯୋଉ ଗିତାର ରଖିଥିବେ, ଯଦି ଘୁଙ୍ଗୁର ରଖିଥିବେ କିମ୍ବା ଯଦି ବିଜ୍ଞାନ ସମ୍ବନ୍ଧୀୟ କୌଣସି ଜିନିଷ ରଖିଛନ୍ତି ମାଙ୍କ ପାଖରେ କିମ୍ବା କଳା ସମ୍ବନ୍ଧୀୟ କିଛି ଜିନିଷ ରଖିଛନ୍ତି, ସେ ସବୁ ଜିନିଷ ଆଣିବେ ନାହିଁ ମାଙ୍କଠୁ କିମ୍ବା ସେଦିନ ବାହାରକୁ ଫୋପାଡ଼ିବେ ନାହିଁ ସେ ସବୁ ଜିନିଷ କିମ୍ବା କାହାକୁ ଦେବେ ନାହିଁ। ତା ସହିତ ଆପଣମାନେ ଧ୍ୟାନ ରଖିବେ, ଗଛ ପତ୍ରରେ କୌଣସି କ୍ଷତି ଯେମିତି ନ ହୁଏ। ଆପଣମାନଙ୍କ ପାଖରେ ଯୋଉ ଗଛ ପତ୍ର, ଫୁଲ ଗଛ ଯାହା ବି ଅଛି, ସେଦିନ ସେ ସବୁ ଗଛକୁ ଭାଙ୍ଗିବେ ନାହିଁ କିମ୍ବା କାଟିବେ ନାହିଁ। ସେମାନଙ୍କୁ କୌଣସି ଆଘାତ ନ ଦେବା ପାଇଁ ଚେଷ୍ଟା କରିବେ। ଆପଣମାନେ ଯେତେବେଳେ ସରସ୍ୱତୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ସେତେବେଳେ ଭୁଲରେ ବି ଖୋଲା ଚୁଟି ଛାଡ଼ିବେ ନାହିଁ। ସେଦିନ ମୁଣ୍ଡ ଭଲ ଭାବରେ ଧୋଇବେ। ମୁଣ୍ଡ ଧୋଇ ଖୋଲା ଚୁଟି ରଖିବେନି, ମୁଣ୍ଡରେ କିଛି ରବର ଲଗେଇଦେବେ। ତା ସହିତ ଆପଣମାନେ ଆପଣମାନଙ୍କ ମୁଣ୍ଡ ଉପରେ ହଳଦିଆ କପଡା ହେଇଥାଉ, ଚୁନରି ହେଇଥାଉ, ଯାହା ବି ହେଇଥାଉ, କିଛି ଲଗେଇକି ମାଙ୍କର ପୁଷ୍ପାଞ୍ଜଳି ଦେବେ ବା ମାଙ୍କର ଯୋଉ ମାଙ୍କ ପାଖରେ ଯୋଉ ବ୍ରତ ରଖିଛନ୍ତି, ସେ ବ୍ରତର ପୂଜା ଆରମ୍ଭ କରିବେ। ସମ୍ପୂର୍ଣ୍ଣ ଶେଷ ହବା ପର୍ଯ୍ୟନ୍ତ ସେମିତି ରହିବେ। ତ ଏସବୁ ଛୋଟ ଛୋଟ କଥା ପ୍ରତି ଆପଣମାନେ ଧ୍ୟାନ ଦେଲେ ମା ସରସ୍ୱତୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ସଦା ସର୍ବଦା ରହିବ। ଏଥିପ୍ରତି ଆପଣମାନେ ଧ୍ୟାନ ଦେବା ନିହାତି ଆବଶ୍ୟକ ଆଉ ସଜାଗ ରହିବେ ସେଦିନ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ, ଯାହାଫଳରେ ମତେ ମୋଟିଭେସନ ମିଳିବ କି ଆପଣମାନେ ଆପଣମାନଙ୍କର ଭଲ ପାଇବା ମତେ ଦେଖାଉଛନ୍ତି। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ବେଲ୍ ଆଇକନକୁ ବି ପ୍ରେସ୍ କରିଦେବେ। ପୁଣି ଥରେ କହି ରଖୁଛି, ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନେ ଏନ୍ଜୟ କରୁଥିବେ ଭିଡିଓଟିକୁ ଦେଖିଲା ପରେ। ଆଉ ଯଦି କିଛି ନୂଆ ଶିଖିଛନ୍ତି ବା ନୂଆ ଜାଣିଛନ୍ତି, ମତେ କମେଣ୍ଟ ଜରିଆରେ ନିହାତି ଜଣାଇବେ। ଆଉ କୋଉ କୋଉ ଜାଗାରେ ଆପଣମାନେ ଦେଖୁଛନ୍ତି, ଆପଣଙ୍କର ନାମ ଯଦି ଜଣେଇବେ, ମତେ ବହୁତ ଭଲ ଲାଗିବ, ମତେ ବହୁତ ଖୁସି ଲାଗିବ। ହୃଦୟରୁ ଆପଣମାନଙ୍କୁ ମୁଁ କହୁଛି, ବହୁତ ବହୁତ ଖୁସି ହେବି ଆପଣମାନଙ୍କର କମେଣ୍ଟ ଆସିଲେ। ଆଉ ଆଗକୁ ଏମିତି ନୂଆ ନୂଆ ଭିଡିଓ ଆପଣଙ୍କ ସହିତ ସେୟାର କରିବା ପାଇଁ ମୁଁ ବହୁତ ଇଚ୍ଛା ପ୍ରକାଶ କରିବି। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବି ନୂଆ ଭିଡିଓ ସହିତ। ରହିଲି, ନମସ୍କାର।